ବାଘ ଏବଂ ସୁବର୍ଣ୍ଣ କଙ୍କଣ। ଥରେ ଜଣେ ବ୍ରାହ୍ମଣ ତୀର୍ଥ କରିବା ପାଇଁ ବାହାରିଲେ। ଯିବା ବାଟରେ ବଡ଼ ଜଙ୍ଗଲ ଅତିକ୍ରମ କରିବାକୁ ପଡ଼ିଲା। ସେ ଜଙ୍ଗଲରେ କିଛି ବାଟ ଯିବା ପରେ ଦେଖିଲେ ଗୋଟେ ବାଘ ଘାସ ଖାଉଛି। ବାଘଟି ହ୍ରଦ କୂଳରେ ବସିଥାଏ। ବାଘଟି ଘାସ ଖାଉଥିବାର ଦେଖି ବ୍ରାହ୍ମଣକୁ ଆଶ୍ଚର୍ଯ୍ୟ ଲାଗିଲା। ଯେ ସବୁବେଳେ ଜୀବଜନ୍ତୁ ମାରି ଖାଇବା କଥା, ସେ ପୁଣି ଘାସ ଖାଉଛି। ପୁଣି ବାଘ ହାତରେ ଏକ ସୁବର୍ଣ୍ଣ କଙ୍କଣ ଧରିଛି। କଙ୍କଣଟିରେ ସୂର୍ଯ୍ୟ କିରଣ ପଡ଼ୁଥିବାରୁ ବେଶ୍ ଝୁଲୁଲ ଦେଖାଯାଉଛି। ବାଘ ହାତରେ ସୁବର୍ଣ୍ଣ କଙ୍କଣ ଦେଖି ବ୍ରାହ୍ମଣଙ୍କର ମନରେ ଲୋଭ ଜାତ ହେବା ସ୍ୱାଭାବିକ କଥା। କିନ୍ତୁ ବାଘ ପାଖକୁ ଯାଇ ବ୍ରାହ୍ମଣ କଙ୍କଣଟିକୁ ଆଣିବେ କିପରି? ବ୍ରାହ୍ମଣ ମନେ ମନେ ଏହି କଥା ଚିନ୍ତା କରୁଥାନ୍ତି। କିଛି ସମୟ ପରେ ବାଘଟି ବ୍ରାହ୍ମଣଙ୍କୁ କହିଲା, ଅରେ ବ୍ରାହ୍ମଣ, ମୁଁ ଏଠାରେ ଘାସ ଖାଉଥିବାର ଦେଖି ତୁ ଆଶ୍ଚର୍ଯ୍ୟ ହୋଇଯାଇଥିବୁ। ତାପରେ ମୋ ହାତରେ ସୁବର୍ଣ୍ଣ କଙ୍କଣ ଦେଖି ଆହୁରି ଆଶ୍ଚର୍ଯ୍ୟ ଲାଗୁଥିବ। ମୁଁ ତୋତେ ଏହି କଙ୍କଣଟିକୁ ଦେବାକୁ ଚାହୁଁଛି, ହେଲେ ମୋ ପାଖରେ ଏହି ଜିନିଷଟି ରହି ଲାଭ ବା କ'ଣ? ବରଂ ଜଣେ ମନୁଷ୍ୟକୁ ଏହା ଦାନ କଲେ ଜିନିଷଟି ତା'ର କାମରେ ଆସିବ। ତୁ ମୋ ଠାରୁ ଏହା ଗ୍ରହଣ କର। ମୋତେ ଏକ ହିଂସ୍ର ଜନ୍ତୁ ବୋଲି ଭାବି ତୁ ବୋଧହୁଏ ଭୟ କରିଥାଇପାରୁ। ମୁଁ ମୋର ଯୁବକ ଅବସ୍ଥାରେ ବହୁ ଜୀବଜନ୍ତୁ ମନୁଷ୍ୟମାନଙ୍କୁ ମାରି ଖାଇଛି। ସେହି ପାପ ପାଇଁ ମୁଁ ମୋର ପ୍ରାଣପ୍ରିୟ ପତ୍ନୀ ଏବଂ ପୁତ୍ରକୁ ହରାଇଥିଲି। ଥରେ ସାଧୁଙ୍କ ସହିତ ମୋର ପରିଚୟ ହେଲା। ସାଧୁ ଜଣକ ମୋତେ ଶିକାର କରିବାକୁ ବାରଣ କଲେ। ସାଧୁ ମହାତ୍ମାଙ୍କ ଉପଦେଶ ମାନି ମୁଁ ନିରାମିଷାଶୀ ପାଲଟି ଯାଇଛି। ପ୍ରତିଦିନ ମୁଁ ଏହି ନଦୀରେ ଗାଧୋଇ ସାରି ନଦୀ କୂଳରେ ଥିବା ଘାସକୁ ଖାଏ। ବୋଧହୁଏ ସେଥିପାଇଁ ମୋର ଦାନ୍ତ ଏବଂ ପଞ୍ଝା ଗୁଡ଼ିକ ନଷ୍ଟ ହୋଇଗଲାଣି। ମୁଁ ଜାଣିପାରୁଛି ତୁ ଦ୍ୱନ୍ଦ୍ୱରେ ପଡ଼ିଯାଇଛୁ। ଏହି ସୁବର୍ଣ୍ଣ କଙ୍କଣଟି ନିଶ୍ଚୟ ତୋର ଦରକାରରେ ଆସିବ। ଲୋକେ କହନ୍ତି ବ୍ରାହ୍ମଣ ଉଚ୍ଚ ଜାତି, ସେମାନଙ୍କୁ ଦାନ ଦେଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। କାରଣ ଭଗବାନଙ୍କ ସହ ସେମାନଙ୍କର କୁଆଡ଼େ ସିଧା ସମ୍ପର୍କ ଅଛି ବୋଲି ସ୍ୱୟଂ ବ୍ରାହ୍ମଣମାନେ ହିଁ କୁହନ୍ତି। ସାଧାରଣ ଲୋକଙ୍କୁ ଦେବା ଅପେକ୍ଷା ତତେ ଦେଲେ ଭଗବାନ ଅଧିକ ଖୁସି ହେବେ। ମୋ କଥା ଶୁଣି ସାରିବା ପରେ ତୁ ତଥାପି ମୋତେ ବିଶ୍ୱାସ କରିପାରୁନୁ? ଦୟାକରି ମୋତେ ତୁ ବିଶ୍ୱାସ କର। ମୋ ଠାରୁ ଏହି ସୁବର୍ଣ୍ଣ କଙ୍କଣଟି ନେଇ ତୁ ତୋ ପତ୍ନୀକୁ ଦେଇଦେବୁ। ତଥାପି ମଧ୍ୟ ବ୍ରାହ୍ମଣ ବାଘର କଥାକୁ ବିଶ୍ୱାସ କରିପାରିଲା ନାହିଁ। ବିଶ୍ୱାସ ଜନ୍ମାଇବା ପାଇଁ ବାଘଟି ବ୍ରାହ୍ମଣକୁ କହିଲା, ହେ ବ୍ରାହ୍ମଣ, ତୁ ଆଜି ପର୍ଯ୍ୟନ୍ତ ଜୀବନର ମାୟା ଛାଡ଼ିପାରୁନୁ। ଜୀବନ କ୍ଷଣସ୍ଥାୟୀ, ତଥାପି ମନୁଷ୍ୟ ଠାରୁ ଆରମ୍ଭ କରି ଜୀବଜନ୍ତୁଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏହା ଅତ୍ୟନ୍ତ ମୂଲ୍ୟବାନ। ମୁଁ ଜାଣିପାରୁଛି ତୁ ଦ୍ୱନ୍ଦ୍ୱରେ ପଡ଼ିଯାଇଛୁ। ଏହି ସୁବର୍ଣ୍ଣ କଙ୍କଣଟି ନିଶ୍ଚୟ ତୋର ଦରକାରରେ ଆସିବ। ଲୋକେ କହନ୍ତି ବ୍ରାହ୍ମଣ ଉଚ୍ଚ ଜାତି, ସେମାନଙ୍କୁ ଦାନ ଦେଲେ ଭଗବାନ ସନ୍ତୁଷ୍ଟ ହୁଅନ୍ତି। କାରଣ ଭଗବାନଙ୍କ ସହ ସେମାନଙ୍କର କୁଆଡ଼େ ସିଧା ସମ୍ପର୍କ ଅଛି ବୋଲି ସ୍ୱୟଂ ବ୍ରାହ୍ମଣମାନେ ହିଁ କୁହନ୍ତି। ସାଧାରଣ ଲୋକଙ୍କୁ ଦେବା ଅପେକ୍ଷା ତତେ ଦେଲେ ଭଗବାନ ଅଧିକ ଖୁସି ହେବେ। ତ ଏହି ଗପଟି କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏଥିସହିତ ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ହୋଇଥାନ୍ତି ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମ ସହିତ ଜଡ଼ିତ ରୁହନ୍ତୁ। ଏହିପରି କ୍ଷୁଦ୍ର କ୍ଷୁଦ୍ର ପିଲାଙ୍କ ଗପ ତଥା ଆଦର୍ଶବାଦୀ ଗପ ଏବଂ ଭୂତ ଗପ, ଏହିପରି ଶିକ୍ଷଣୀୟ ଗପ ଇତ୍ୟାଦି ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ। Thank you for watching.